ପୁଣି ଫେରିଛି କରୋନା ଅର୍ଥାତ୍ ସମସ୍ତଙ୍କ ମନରେ ପୁଣି ସେହି ଭୟ ଜାଗ୍ରତ ହୋଇଛି ସାଂଘାତିକ ହେବାରେ ଲାଗିଛି କରୋନା ସଂକ୍ରମଣ ପୁଣି କଟକର ଘରୋଇ ଶିକ୍ଷାନୁଷ୍ଠାନରେ 13 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ବୁଧବାର ଦିନ 12 ଜଣ ଚିହ୍ନଟ ହେବା ପରେ ଗୁରୁବାର ଦିନ 71 ଜଣଙ୍କର କୋଭିଡ୍ ପରୀକ୍ଷା ହୋଇଥିଲା ସେମାନଙ୍କ ମଧ୍ୟରୁ 13 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସମସ୍ତେ ଗୋଟିଏ ହଷ୍ଟେଲର ଅନ୍ତେବାସୀ ବୋଲି ସୂଚନା ରହିଛି ଗୁରୁବାରଠାରୁ ସମ୍ପୃକ୍ତ କଲେଜକୁ 10 ଦିନ ଲାଗି ବନ୍ଦ ରଖିଛି ସେମ୍ସେ ତ ବର୍ତ୍ତମାନ ଏକ ବଡ଼ ଖବର ପର ନଜର ପକାଇବା ଯେଉଁଭଳି ଭାବରେ କରୋନା ତାର ପୁଣି ଥରେ ନୂଆ ଷ୍ଟ୍ରେନ୍କୁ ଦେଖି ଭୟ କେଉଁଠା କେଉଁଠି ଲାଗି ରହିଛି ପୁଣି ଥରେ ସାଂଘାତିକ ହେବାର ଲାଗିଛି କରୋନା ସଂକ୍ରମଣ ପୁଣି କଟକର ଘରୋଇ ଶିକ୍ଷାନୁଷ୍ଠାନରେ 13 ଜଣ ପଜିଟିଭ୍ ହୋଇଛନ୍ତି 71 ଜଣ କୋଭିଡ୍ ପରୀକ୍ଷା ଦେଇଥିଲେ ଏବଂ ସେଥିରୁ ବୁଧବାର ଦିନ 12 ଜଣ ଚିହ୍ନଟ ହେବା ପରେ ଆଉଥରେ ଯଦି ସୂଚନା ମଧ୍ୟ ରହିଛି କି 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ 13 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସମସ୍ତେ ଗୋଟିଏ ହଷ୍ଟେଲର ଅନ୍ତେବାସୀ ବୋଲି ସୂଚନା ରହିଛି ଗୁରୁବାରଠାରୁ ସମ୍ପୃକ୍ତ କଲେଜକୁ 10 ଦିନ ଲାଗି ବନ୍ଦ ରଖିଛି ସେମ୍ସେ